ପିଲାମାନେ ଆଜିର ଏହି ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତମ୍। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସାମାଜିକ ପାଠ ବହି ଆମେ ଓ ଆମ ପରିବେଶର ଦ୍ୱିତୀୟ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା ବିଷୟଟିକୁ ପଢ଼ିବା। ପ୍ରଥମେ ଆମେ ବିପର୍ଯ୍ୟୟ କ'ଣ ଜାଣିବା। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥାଏ। ବିପର୍ଯ୍ୟୟ ଦୁଇ ପ୍ରକାରର, ମନୁଷ୍ୟକୃତ ଓ ପ୍ରାକୃତିକ। ଯେଉଁ ବିପର୍ଯ୍ୟୟ ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥାଏ ତାହାକୁ ମନୁଷ୍ୟକୃତ ବିପର୍ଯ୍ୟୟ କୁହାଯାଏ। ଘର ପୋଡ଼ି ଓ ଖଣି ଉତ୍ତୋଳନ ଫଳରେ ଭୂସ୍ଖଳନ ହେଉଛି ମନୁଷ୍ୟକୃତ ବିପର୍ଯ୍ୟୟ। ଯେଉଁ ବିପର୍ଯ୍ୟୟ ପ୍ରକୃତି ଦ୍ୱାରା ଘଟିଥାଏ ତାହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ପ୍ରଥମେ ଆମେ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଜାଣିବା। ସେଗୁଡ଼ିକ ହେଉଛି ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ ଓ ସୁନାମି। ତେବେ ଏହି ପ୍ରାକୃତିକ ବିପର୍ଯ୍ୟୟର କାରଣ କ'ଣ? ଆମ ଦେଶ ଭାରତ ଅପରୂପ ପ୍ରାକୃତିକ ସୁଷମାରେ ପରିପୂର୍ଣ୍ଣ, ଯାହାର ସୌନ୍ଦର୍ଯ୍ୟ ସାରା ବିଶ୍ୱରେ ପରିଚିତ। ସେହିପରି ପ୍ରକୃତିର ଲୀଳା ନିକେତନ ଓଡ଼ିଶା। ପ୍ରକୃତିର ଶାନ୍ତ କାନ୍ତ କୋମଳ କୋଳରେ ଜନ୍ମ ହୋଇ ଆମେ ତାର ବୃକ୍ଷଲତା, ନଦୀ, ଝରଣା, ଶାନ୍ତ ଶୀତଳ ସମୀର ଆଉ ଅକଳନ ଭରା ମଞ୍ଜୁଳ ପରିବେଶରେ ନିଜକୁ କେତେ ନିରାପଦ ମଣୁ। ତଥାପି ବେଳେବେଳେ ନିଜ ସ୍ୱାର୍ଥ ପାଇଁ ତାର ଏ ଅକଳନ ଦାନକୁ ଆମେ ଭୁଲିଯାଇ ତା ଉପରେ ଅତ୍ୟାଚାର କରୁ। ତାର ପରିବେଶକୁ ଧ୍ୱଂସ କରି ସୁଖର ଇମାରତ ଗଢ଼ୁ। ମାତ୍ର ପ୍ରକୃତି ଯେତେବେଳେ ଅଶାନ୍ତ ହୁଏ, ମଣିଷର ସବୁ ଗର୍ବ, ଦମ୍ଭ, ସୁଖର ସୌଧକୁ ଉଜାଡ଼ି ଦିଏ। ପ୍ରକୃତିର କୁହୁକ ଖେଳରେ ମନୁଷ୍ୟର ସକଳ ଚେଷ୍ଟା ବ୍ୟର୍ଥ ଅଟେ, କାରଣ ପ୍ରକୃତିକୁ ଆୟତ୍ତ କରିବାର କ୍ଷମତା କାହାରି ପାଖରେ ନଥାଏ। ପ୍ରାକୃତିକ ବିପର୍ଯ୍ୟୟ ଏପରି ଏକ ଘଟଣା ଯାହା ପୃଥିବୀର ପ୍ରାକୃତିକ ଶକ୍ତି ବା ଚାପ ଦ୍ୱାରା ଘଟିଥାଏ। ଏହା ବହୁତ ଧନଜୀବନ ନଷ୍ଟ କରିଥାଏ। ଅଂଶୁଘାତ। ଅଂଶୁର ଅର୍ଥ ସୂର୍ଯ୍ୟକିରଣ ଓ ଘାତର ଅର୍ଥ ଆଘାତ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମନୁଷ୍ୟ ଶରୀରରୁ ଜଳୀୟ ବାଷ୍ପର ପରିମାଣ କମିଯାଇ ଶରୀର ତାପମାତ୍ରା ହଠାତ୍ 104 ଡିଗ୍ରୀରୁ 107 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଫଳରେ ମନୁଷ୍ୟକୁ ଅତ୍ୟଧିକ ଶୋଷ ଲାଗେ, ମୁଣ୍ଡ ବିନ୍ଧା ହୁଏ, ବାନ୍ତି ଲାଗେ, ମୁହଁ ଲାଲ ପଡ଼ିଯାଏ, ଦୁର୍ବଳ ଲାଗି ମୂର୍ଚ୍ଛା ଯିବା ପରି ଅନୁଭବ ହୁଏ। ଏହାକୁ ଅଂଶୁଘାତ କୁହାଯାଏ। ଅଂଶୁଘାତ କାରଣରୁ ମନୁଷ୍ୟ ଓ ଜୀବଜନ୍ତୁ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହି ଅଂଶୁଘାତର ପ୍ରଭାବ ଗ୍ରୀଷ୍ମ ଋତୁ ତଥା ଖରା ଦିନରେ ବେଶୀ ଦେଖାଯାଇଥାଏ। ଗ୍ରୀଷ୍ମ ଋତୁରେ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଖରା ପ୍ରଖର ହୋଇଥାଏ। ତେଣୁ ଏହି ସମୟ ମଧ୍ୟରେ ବାହାରକୁ ବାହାରିବା ଦ୍ୱାରା ଆମେ ଅଂଶୁଘାତର ଶିକାର ହୋଇଥାଉ। ଏପରି ଅବସ୍ଥା ଦେଖାଦେଲେ ପ୍ରଥମେ ଆମେ 108 ଆମ୍ବୁଲାନ୍ସକୁ ଡକାଇ ଡାକ୍ତରଖାନାରେ ଦେଖାଇବା ଉଚିତ। ଆମ୍ବୁଲାନ୍ସ ଆସିବା ଭିତରେ ରୋଗୀର ଶରୀରକୁ ବରଫ ବା ଥଣ୍ଡା ପାଣିରେ ପୋଛିଦେବା ଦରକାର। ଏବେ ଆମେ ଅଂଶୁଘାତରୁ ସୁରକ୍ଷା ପାଇଁ ପ୍ରସ୍ତୁତି ବିଷୟରେ ଜାଣିବା। ଘରୁ ବାହାରିବା ପୂର୍ବରୁ ପ୍ରଚୁର ଖାଦ୍ୟ ଖାଇ, ପାଣି ପିଇ, ଜୋତା ପିନ୍ଧି ବାହାରିବା ଉଚିତ। ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା, ଟୋପି ସହ ପାଣି ମଧ୍ୟ ନେବା ଉଚିତ। ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ଖରାଦିନେ ଶରୀରର ଜଳୀୟ ଅଂଶକୁ ନ କମିବା ପାଇଁ ତୋରାଣି, ଲେମ୍ବୁ ପାଣି, ଘୋଳ ଦହି, ଲସି ଆଦି ପ୍ରଚୁର ପରିମାଣରେ ପିଇବା ଉଚିତ। ଏତଦ୍‌ବ୍ୟତୀତ କାକୁଡ଼ି ଓ ତରଭୁଜ ପରି ଫଳ ଖାଇବା ଦ୍ୱାରା ଅଂଶୁଘାତର ସମ୍ଭାବନା କମ୍ ହୋଇଥାଏ। ଆଉ ଏକ ବିଶେଷ କଥା ମନେ ରଖିବା, ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକାବେଳକେ ଅତ୍ୟଧିକ ପାନୀୟ ପିଇବାକୁ ନ ଦେଇ ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଉଚିତ ଓ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତେବେ ଅଂଶୁଘାତର ମୂଳ କାରଣ କ'ଣ? ପରିବେଶ ନଷ୍ଟ ହେବା ଦ୍ୱାରା ବାୟୁମଣ୍ଡଳରେ ଓଜୋନ ସ୍ତର କମିଯିବା ଫଳରେ ସୂର୍ଯ୍ୟ ରଶ୍ମିରୁ ନିଃସୃତ ଅଲ୍ଟ୍ରାଭାୟୋଲେଟ୍ କିରଣ ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ତେଣୁ ତାପମାତ୍ରା ଅଧିକ ହୋଇ ଅଂଶୁଘାତ ସୃଷ୍ଟି କରିଥାଏ। ଏବେ ଆମେ ବଜ୍ରପାତ ବିଷୟରେ ଜାଣିବା। ସାଧାରଣତଃ ବର୍ଷା ଦିନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ବଡ଼ ଧରଣର ଶବ୍ଦ ଶୁଣାଯାଏ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାହି ଏବଂ ବାୟୁର ଘର୍ଷଣ ଫଳରେ ବିଜୁଳି ଓ ଘଡ଼ଘଡ଼ି ସୃଷ୍ଟି ହୋଇଥାଏ। କାରଣ ମେଘ ଘନୀଭୂତ ହେବା ସମୟରେ ଏଥିରେ
ଚାର୍ଜ କଣିକା ଏକାଠି ହୋଇ ରହିଥାଏ। ମେଘ ବା ମେଘ ଭୂପୃଷ୍ଠ ମଧ୍ୟରେ ଥିବା ଚାର୍ଜ ବିଭେଦକୁ ସମାନ କରିବାକୁ ଚାର୍ଜ କଣିକା ସ୍ଥାନାନ୍ତରଣ ହୋଇଥାଏ। ବଜ୍ରପାତରେ ଅତ୍ୟଧିକ ବୈଦ୍ୟୁତିକ ଶକ୍ତି ଥାଏ। ଯେଉଁ ବୈଦ୍ୟୁତିକ ଶକ୍ତିର ସଂସ୍ପର୍ଶରେ ଆସିଲେ ଆମର ଜୀବନ ଚାଲି ଯାଇଥାଏ। ଏହି ବଜ୍ରପାତ ଦ୍ୱାରା ଅନେକ ଲୋକ ଓ ଜୀବଜନ୍ତୁ ମୃତ୍ୟୁବରଣ କରିଥାନ୍ତି। ଅର୍ଥାତ୍ ମେଘ ମଧ୍ୟରେ ଚାର୍ଜ କଣିକାର ସ୍ଥାନାନ୍ତରଣକୁ ବିଜୁଳି କୁହାଯାଏ। ମେଘ ଓ ଭୂପୃଷ୍ଠ ମଧ୍ୟରେ ଚାର୍ଜ କଣିକାର ସ୍ଥାନାନ୍ତରଣକୁ ବଜ୍ରପାତ କୁହାଯାଏ। ଏବେ ବଜ୍ରପାତରୁ ସୁରକ୍ଷା ପାଇଁ ଉପାୟ ଜାଣିବା। ବାହାରେ ଥିବାବେଳେ ବଜ୍ରପାତ ହେଲେ ନଇଁ ପଡ଼ି ଆଣ୍ଠୁ ବଙ୍କା କରି ଛାତି ତଳକୁ କରି ବସି ପଡ଼ିବା ଉଚିତ। ତାହା ସହିତ କାନ ବନ୍ଦ କରିବା ଓ ଗୋଇଠିକୁ ଯୋଡ଼ିବା ବସିବା। ଯେପରି ପାଦର ଆଙ୍ଗୁଠି ଗୁଡ଼ିକ କେବଳ ଭୂମିରେ ଲାଗିବ। ଘରକୁ ରକ୍ଷା କରିବା ପାଇଁ ବଜ୍ରପାତ ବିରୋଧକ କଣ୍ଡକ୍ଟରର ବ୍ୟବହାର କରିବା ଉଚିତ। ବୈଦ୍ୟୁତିକ ଉପକରଣ, ଧାତବ ପଦାର୍ଥ ଓ ଗଛ ପାଖରେ ଥିବା ବେଳେ ବଜ୍ରପାତ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ତେଣୁ ରାସ୍ତାରେ ଯାଉଥିବା ବେଳେ କୌଣସି ଗଛ ତଳେ ଆଶ୍ରୟ ନ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲିଯିବା ଉଚିତ। ସାଇକେଲ ନ ଚଳାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା ଉଚିତ। ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା ଉଚିତ। ଶରୀରରୁ ଧାତବ ପଦାର୍ଥ ଗୁଡ଼ିକୁ ଅଲଗା କରିବା ଉଚିତ। ମୋବାଇଲ ଫୋନ ଧରିଥିଲେ ତାକୁ ମଧ୍ୟ ବନ୍ଦ କରିଦେବା ଉଚିତ। ଏହି ସମୟରେ ଉଚ୍ଚ ସ୍ଥାନରେ, ଅଧିକ ପାଣି ଥିବା ସ୍ଥାନରେ, ବିଦ୍ୟୁତ ଖୁଣ୍ଟ ବା ଟ୍ରାନ୍ସଫର୍ମର ଥିବା ସ୍ଥାନମାନଙ୍କରେ ରହିବା ଅନୁଚିତ। ତେବେ ଆଜିକାଲି ବଜ୍ରପାତ ବଢ଼ିବାର କାରଣ କ'ଣ? ଜଳବାୟୁର ପରିବର୍ତ୍ତନ ଓ ଅନିୟମିତ ମୌସୁମୀ କାରଣରୁ ବଜ୍ରପାତ ବଢ଼ି ଚାଲିଛି। ଏବେ ଆମେ ବନ୍ୟା ବିଷୟରେ ଜାଣିବା। ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ଯେତେବେଳେ ନଦୀ ଉଛୁଳି ଜଳଧାର ସୀମା ବହିର୍ଭୂତ ହୋଇ ଶୁଖିଲା ଭୂମି ତଥା ବିଲ, ବାଡ଼ି ଓ ଘର ଆଡ଼କୁ ମାଡ଼ି ଯାଇ ପ୍ଲାବନ କରେ, ତାହାକୁ ବନ୍ୟା କୁହାଯାଏ। ବନ୍ୟା ହେଲେ ଲୋକମାନଙ୍କର ଧନଜୀବନ ନଷ୍ଟ ହୁଏ। ଘରଦ୍ୱାର, ଗାଈ ଗୋରୁ ଆଦି ପ୍ରାଣୀମାନଙ୍କର ଜୀବନ ନଷ୍ଟ ହୁଏ। ଯାତାୟାତରେ ବାଧା ଉପୁଜେ। ଲୋକମାନେ ଭୋକା ଉପବାସରେ ଜୀବନ କାଟନ୍ତି। ଏବେ ବନ୍ୟାରୁ ସୁରକ୍ଷା ପାଇଁ ପ୍ରସ୍ତୁତି ବିଷୟରେ ଜାଣିବା। ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଉଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ଏବେ ଆମେ ବାତ୍ୟା ବିଷୟରେ ଜାଣିବା। ବାୟୁମଣ୍ଡଳର ଏକ ବିକ୍ଷୁବ୍ଧ ଅବସ୍ଥା ହେଉଛି ବାତ୍ୟା, ଯେଉଁଥିରେ ଏହାର ପୃଷ୍ଠତଳରେ ଆଲୋଡ଼ନ ସୃଷ୍ଟି ହୁଏ। ଏଥିରେ ଜଳବାୟୁ ଅବସ୍ଥାର ପରିବର୍ତ୍ତନ ଘଟି ତୀବ୍ର ବେଗରେ ବାୟୁ ସଞ୍ଚାଳନ ହୁଏ। ବର୍ଷା, କୁଆପଥର, ବିଜୁଳି, ତୋଫାନ ଇତ୍ୟାଦି ହୁଏ। ବାତ୍ୟା ଦ୍ୱାରା ପ୍ରଭାବିତ ହୋଇ ବହୁ ଧନଜୀବନ ହାନି ଘଟାଏ। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭୂତ କ୍ଷତି ସାଧନ କରେ। ରାସ୍ତାରେ ବଡ଼ ବଡ଼ ଗଛମାନ ଉପୁଡ଼ି ପଡ଼ିଯିବା ଫଳରେ ଗମନାଗମନ ବ୍ୟାଘାତ ହୁଏ। ଟେଲିଫୋନ ଓ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଭାଙ୍ଗିଯାଇ ଯୋଗାଯୋଗରେ ବାଧା ଉତ୍ପନ୍ନ ହୁଏ। ଏବେ ଆମେ ବାତ୍ୟାରୁ ସୁରକ୍ଷା ବିଷୟରେ ଜାଣିବା। ବନ୍ୟା ପରି ବାତ୍ୟା ସମୟରେ ମଧ୍ୟ ଆମେମାନେ ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ଯଥେଷ୍ଟ ପରିମାଣର ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ଓ ପ୍ରସାର ହେଉଥିବା ବାତ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ। ବାତ୍ୟା ସମୟରେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ବାତ୍ୟାର କାରଣ କ'ଣ? ସମୁଦ୍ର ପତନର ତାପମାନ ଓ ଜଳୀୟ ବାଷ୍ପର ମିଶ୍ରଣରେ ହେଉଥିବା ଘୂର୍ଣ୍ଣନ ଯୋଗୁଁ ସୃଷ୍ଟି ହେଉଥିବା ଲଘୁଚାପ ବାତ୍ୟାର କାରଣ ଅଟେ। ଏବେ ଆମେ ଭୂମିକମ୍ପ ବିଷୟରେ ଜାଣିବା। ପୃଥିବୀ ପୃଷ୍ଠରେ ହଠାତ୍ ଚଳନ ଓ କମ୍ପନ ପ୍ରକ୍ରିୟାକୁ ଭୂକମ୍ପ କୁହାଯାଏ। ଅର୍ଥାତ୍ ପୃଥିବୀ ପୃଷ୍ଠରୁ ହଠାତ୍ ବହୁତ ପରିମାଣରେ ଶକ୍ତି ନିର୍ଗତ ହେବା ଫଳରେ ଭୂମିକମ୍ପୀୟ ତରଙ୍ଗ ସୃଷ୍ଟି କରେ। ଭୂଗର୍ଭସ୍ଥ ଥିବା ତ୍ରୁଟିସ୍ଥଳ ଭାଙ୍ଗିଯିବା ଦ୍ୱାରା ଏବଂ ଗତ୍ୟମାନ ହେବା ଯୋଗୁଁ ସାଧାରଣତଃ ଭୂମିକମ୍ପ ହୋଇଥାଏ। ଭୂମିକମ୍ପ ଫଳରେ ବଡ଼ ବଡ଼ ଘରମାନ ଭାଙ୍ଗି ବିଭିନ୍ନ ଭୂମି ଫାଟି ଲୋକମାନଙ୍କର ମଧ୍ୟ ଧନଜୀବନ କ୍ଷୟକ୍ଷତି ହୋଇଥାଏ। ଯେଉଁ ସମୟରେ ଭୂକମ୍ପର ତୀବ୍ରତା ଅଧିକ ହୋଇଥାଏ, ସେତେବେଳେ ବହୁଳ ମାତ୍ରାରେ ଧନଜୀବନ କ୍ଷତି ଘଟାଇଥାଏ ଓ ଅଳ୍ପ ସମୟରେ ଅଳ୍ପ କ୍ଷତି ଘଟାଇଥାଏ। ଏବେ ଆମେ ଭୂମିକମ୍ପରୁ ରକ୍ଷା ପାଇବା ପାଇଁ ଉପାୟ ବିଷୟରେ ଜାଣିବା। ବିଦ୍ୟାଳୟ, କାର୍ଯ୍ୟାଳୟ ବା ଘର ପରି ବନ୍ଦ କୋଠରୀ ମଧ୍ୟରେ ଥିଲେ ତୁରନ୍ତ ଖୋଲା ସ୍ଥାନକୁ ବାହାରି ଆସିବା। ଭୂମିକମ୍ପ ହେବାର ଅନୁଭବ କଲେ
ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ବସିଯିବା। ବାହାରେ ଥିଲେ କୋଠାଘରର ଛାତ, ବିଦ୍ୟୁତ ତାର ଓ ଗଛ ଇତ୍ୟାଦି ଠାରୁ ଦୂରରେ ରହିବା। ଭୂମିକମ୍ପ ସୂଚିତ ଅଞ୍ଚଳଗୁଡ଼ିକର ଲୋକମାନେ ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରସାର ଓ ପ୍ରଚାର ହେଉଥିବା ଭୂମିକମ୍ପ ସମ୍ପର୍କିତ ସୂଚନା ପ୍ରତି ସଦାସର୍ବଦା ସଚେତନ ରହିବା ଉଚିତ। ଏବେ ଆମେ ସୁନାମି ବିଷୟରେ ଜାଣିବା। କ୍ରମାନ୍ୱୟରେ ଆସୁଥିବା ଜଳତରଙ୍ଗ, ଯାହାକି ମୁଖ୍ୟତଃ ହ୍ରଦ କିମ୍ବା ସମୁଦ୍ରରେ ବିଶାଳ ଜଳରାଶିର ସ୍ଥାନାନ୍ତରଣ ଯୋଗୁଁ ହୋଇଥାଏ, ତାହାକୁ ସୁନାମି କୁହାଯାଏ। ଭୂମିକମ୍ପ, ଅଗ୍ନି ଉଦ୍ଗୀରଣ ଓ ପାଣି ଭିତରେ ହେଉଥିବା ଅନ୍ୟ ବିସ୍ଫୋରଣ, ଭୂସ୍ଖଳନ, ଉଲ୍କାପାତ ଏବଂ ଜଳସ୍ତରର ତଳ କିମ୍ବା ଉପରେ ହେଉଥିବା ଯେକୌଣସି ଅସ୍ଥିରତା ଯୋଗୁଁ ସୁନାମିର ସୃଷ୍ଟି ହୋଇଥାଏ। ସୁନାମିରେ ସମୁଦ୍ର ପାଣି ସ୍ଥଳଭାଗ ତଥା ଗ୍ରାମ ବା ସହର ମଧ୍ୟକୁ ପଶି ଅନେକ କ୍ଷୟକ୍ଷତି ଘଟାଇଥାଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା ଅଧିବାସୀମାନଙ୍କର ବହୁଳ ପରିମାଣରେ କ୍ଷୟକ୍ଷତି ହୁଏ ଓ ଧନଜୀବନ ଅସ୍ତବ୍ୟସ୍ତ ହୋଇଯାଏ। କୁହାଯାଇଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତେବେ ଜଳର ପରିମାଣ ବଢ଼ିବା ଫଳରେ ବନ୍ୟା ହୋଇ ଆମର ଫସଲ ନଷ୍ଟ ହୋଇଥାଏ। ଠିକ୍ ସେହିପରି ଜଳାଭାବ ଅର୍ଥାତ୍ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ଦେଖାଯାଇଥାଏ। ମରୁଡ଼ି ହେବା ଫଳରେ ଦେଶରେ ଖାଦ୍ୟାଭାବ ମଧ୍ୟ ଦେଖାଯାଇଥାଏ। ପିଲାମାନେ, ଆଜିର ବିଷୟଟି ଶେଷ ହୋଇଯାଇଛି। ଭାବୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବ। ଏବେ ଏହାର ଅଭ୍ୟାସକୁ ପୂର୍ଣ୍ଣ କରିବା କାମ ତୁମର। ଏତିକିରେ ରହୁଛି। ଧନ୍ୟବାଦ।